ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଗୋଟେ ପୁରାତନ କାହାଣୀ ଦୁଇ ଖଣ୍ଡ ରୁଟି ପରିବେଷଣ ପରଶୁରାମ ବେହେରା ପିତାଙ୍କ ମୃତ୍ୟୁ ପରେ ତାଙ୍କର ତରୁଣ ପୁତ୍ର ସିଂହାସନ ଆରୋହଣ କରିଥାନ୍ତି ତାଙ୍କର ଭାରି ଇଚ୍ଛା ତାଙ୍କ ରାଜଧାନୀକୁ ଗୋଟେ ଆଦର୍ଶ ନଗରୀରେ ପରିଣତ କରିବେ ନଗରୀରେ ବୁଲାଭିକାରୀଙ୍କ ସଂଖ୍ୟା ବହୁତ ৰাজা গোটেই বিৰাট প্ৰতিষ্ঠান চলাইলে সবু ভিকাৰীমান ধৰি আনি সেই আশ্ৰয় শিবিৰৰে ৰখিলে যোন কৰ্মক্ষম স কিছু কাম দিয়গলা কিন্তু সমস্ত মাগণাৰে খাই পিছব আৰু লুগা পটা বি তাপি কেই কেিকাৰী সুযোগ পাই মাত্ৰে সেই আশ্ৰয় শিবিৰ খচি যায় কিছু কিছু সময় ভিক্ষাবৃত্তি কৰাৰে লাগিলে এই কথা জানিব ৰাজা হুকুম দে যিয়ে এ ভিকাৰীমান ভিক দব সে গোটেই বাহু হৰইব ଅର୍ଥାତ୍ ତା'ର ହାତ କାଟି ଦିଆଯିବ ରାଜାଙ୍କ ନଅରରେ ଥାଆନ୍ତି ବହୁତ ଦାସଦାସୀ ସେମାନଙ୍କ ଭିତରୁ ଜଣେ ହେଲେ ସୁଲେଖା ଅତ୍ୟନ୍ତ ସୁନ୍ଦରୀ ଆଉ ସତ୍ସ୍ୱଭାବର ତରୁଣୀ ପୂର୍ବତନ ରାଜା ଗୋଟିଏ କ୍ରୀତଦାସ ହାଟରୁ ତା ବାପା ମା' ସହିତ ତାକୁ କିଣି ଆଣିଥିଲେ ବାପା ମାଆଙ୍କର ମୃତ୍ୟୁ ହୋଇଯାଇଥାଏ ସେ ଟିକି ଝିଅଟି ବଡ଼ ହୋଇ ତରୁଣ ରାଜାଙ୍କ ରାଜ ନଅରରେ ତାଙ୍କ ବଡ଼ ଭଉଣୀ ପାଖରେ ଖଟୁଥାଏ ବଡ଼ଭଉଣୀ ବିଧବା ହୋଇଯାଇଥିଲେ ତାଙ୍କ ଶ୍ୱଶୁର ଘରେ ତାଙ୍କର କାହାରି ସହିତ ମନ ମିଳିଲାନି ଏଣୁ ସେ ଆସି ବାପ ଘରେ ରହୁଥିଲେ ତରୁଣ ରାଜା ତାଙ୍କର ସବୁ ଅଭାବ ପୂରଣ କରୁଥିଲେ ସୁଲେଖା କେବେ ତାଙ୍କ ସେବା କରିବାରେ ତ୍ରୁଟି କରେନି କିନ୍ତୁ ରାଜାଙ୍କ ଭଉଣୀ କଥାରେ କଥାରେ ତା ଉପରେ ବିରକ୍ତ ହୁଅନ୍ତି ତାକୁ ମାଡ଼ ବି ଦିଅନ୍ତି ସେ କିନ୍ତୁ ସବୁ ସହିଯାଏ ସୁଲେଖା ପ୍ରତି ରାଜାଙ୍କ ଭଉଣୀର ଏମିତି ବ୍ୟବହାର ବୁଝିବା କିଛି କଷ୍ଟକର ନଥିଲା ତାଙ୍କ ସହିତ ଯିଏ ଦେଖା କରିବାକୁ ଆସେ ସେ ସୁଲେଖା ଆଡ଼େ ବାରମ୍ବାର ଅନଉଥାଏ ଏମିତିକି ତରୁଣ ରାଜା ମଧ୍ୟ ତା ପ୍ରତି ଆକୃଷ୍ଟ ବୋଲି রাজা ভৌণী বুঝিপার থাকে দিনে সে তাঁর জনে বান্ধবী ঘরক বুলি যা সাগরে থাকে আঠ দশ জন দাস দাসী রাজভগ্নি তাড়াই সে চালু থাকে বাধবী ঘর ফের বেড়ে বাটরে গোটে মনোরম উদ্যান ভিতরে রাজা ভৌণী আদেশের সমস্ত কিছু সময় বিশ্রাম নেতু যোড়িয়ে লেখা রুটি খাই দিয়াগলা সুলেখা রুটি দুইখণ্ড ধরি জলাশয় আড়ে যাও যাউ গোটে গছ তে জে বৃদ্ধ বসিবার দেখা ସେ ଦିଶୁଥିଲେ ଖୁବ୍ ସମ୍ଭ୍ରାନ୍ତ କିନ୍ତୁ ଅତ୍ୟନ୍ତ କ୍ଳାନ୍ତ ଆଉ କ୍ଷୁଦାର୍ଥ ମଧ୍ୟ ସୁଲେଖା ପଚାରିଲା ଆପଣ ବୋଧେ ଖୁବ୍ ହାଲିଆ ହୋଇପଡ଼ିଛନ୍ତି ସେ ଲୋକ ଜଣକ କହିଲା ହଁ ଝିଅ ଆଜି ସକାଳୁ ଦଳେ ଡାକୁ ମୋର ସମସ୍ତ ଜିନିଷ ଲୁଟି ନେଲେ ମୁଁ ମୋର ଜଣେ ବନ୍ଧୁଙ୍କ ଘରକୁ ଜଣେ ବାଟୋଇ ହାତରେ ଖବର ପଠାଇଛି ସେ ଆସିବା ପର୍ଯ୍ୟନ୍ତ ମୁଁ ଏଠି ତାକୁ ଅପେକ୍ଷା କରିଛି ସୁଲେଖା ନିଜେ କ୍ଷୁଦା ଅନୁଭବ କରୁଥିବା ସତ୍ତ୍ୱେ ତାଙ୍କୁ ନିଜ ରୁଟି ଦୁଇ ଖଣ୍ଡେ ଧରାଇ ଦେଲା ଆଉ କହିଲା ଦୟାକରି ଏ ରୁଟି ଦି ଖଣ୍ଡ ଗ୍ରହଣ କରନ୍ତୁ ଆଶା କରୁଛି ଆପଣଙ୍କ ବନ୍ଧୁ ସହଳ ଆସିଯିବେ ଦୂରରୁ ଥାଇ ଏ ଦୃଶ୍ୟ ଦେଖୁଥିଲେ ରାଜାଙ୍କ ଭଉଣୀ ସେ ତତ୍କ୍ଷଣତଃ ସୁଲେଖାକୁ ଧମକ ଦେଇ କହିଲେ ରାଜା ଆଜ୍ଞା ବିରୁଦ୍ଧରେ ଗଲୁ ତୋର ଏଡ଼େ ବହପ କାହାକୁ ଭିକ ଦେଲେ କି ପ୍ରକାର ଦଣ୍ଡ ମିଳିବ ତାଠୁ ଜାଣିଛୁ ତ ସୁଲେଖା କହିଲା ମୁଁ କାହାକୁ ଭିକ ଦେଇନି ସେ ଜଣେ ବାଟୋଇ ଅସହାୟ ସେ ମୋତେ ମାଗି ନାହାନ୍ତି କିଛି ମୁଁ ମୋ ନିଜ ତରଫରୁ ତାଙ୍କୁ ରୁଟି ଦୁଇଟା ଦେଇଛି সে কিন্তু ভিকারী নুহতি সে ভোকিলা রাজাঙ্ ভৌলি সুলেখার কথার বহুত রাগি যাই কহিলা চাল রাজাঙ্ পাখু চাল সেইটি এ কথা বিচার হব ন পঁচা মাত্রে সে রাজাঙ্ আগে এই অভিযোগ কলে মো সামনে তম আদেশ অমান্য করে এ সামান্য দাসী ভিকারীকে ভিক দে তার কটা হওয়া দরকার রাজা কহিল ঠিক কথা সেদিন পড়োশী রাজ্য রাজকুমার তাঁকর অতিথি হয়ে থাকে ରାଜା ତାଙ୍କ ସମ୍ବର୍ଦ୍ଧନରେ ବ୍ୟସ୍ତ ଥାଆନ୍ତି ରାଜାଙ୍କ ଭଉଣୀ କଟୁଆଳକୁ ରାଜାଙ୍କ ନିର୍ଦ୍ଦେଶ ଜଣାଇଦେଲେ ତାଙ୍କର ପରିଚାରିକାମାନେ ମଧ୍ୟ କହିଲେ ଏକଥା ସତ୍ୟ କାଳ ବିଳମ୍ବ ନ କରି କଟୁଆଳ ସୁଲେଖାକୁ ରାଜ ଉଦ୍ୟାନର ଗୋଟିଏ କଣକୁ ନେଇଯାଇ ତା'ର ବାମ ବାହୁଟି କାଟିଦେଲେ ଦୟାଳୁ ରାଜବୈଦ୍ୟ ଦୌଡ଼ି ଆସି ସୁଲେଖାକୁ ଉଦ୍ୟାନ ମଧ୍ୟରେ ଥିବା ମଣ୍ଡପ ଉପରେ ଶୁଆଇ ତା'ର ବାହୁମୂଳରେ ଔଷଧ ଦେଇ ପଟି ବାନ୍ଧିଦେଲେ ଅତିଥିଙ୍କୁ ବିଦାୟ ଦେଇ ରାଜା ସେହି ଉଦ୍ୟାନ ବାଟ ଦେଇ ଆସୁଥିଲେ ଆଉ ଏ ଦୃଶ୍ୟ ଦେଖିଲେ ସେତେବେଳେ ସୁଲେଖା ଅଚେତ ହିଁ ପଡ଼ିଥାଏ ରାଜା କେବେ କଳ୍ପନା କରିନଥିଲେ ସୁଲେଖା ହିଁ ଅପରାଧିନୀ ସେ ଏକଥା ମଧ୍ୟ କଳ୍ପନା କରିନଥିଲେ କି ତରବରରେ ଦେଇଥିବା ମନ୍ତବ୍ୟଟି ତତ୍କ୍ଷଣତ କାର୍ଯ୍ୟକାରୀ ହୋଇଯିବ ସନ୍ତାପ ଆଉ ଅନୁତାପରେ ଜର୍ଜରିତ ରାଜା ରାଜବୈଦ୍ୟଙ୍କୁ ଅନୁରୋଧ କଲେ ସୁଲେଖାକୁ ଯେମିତି ହେଲେ ସୁସ୍ଥ କରନ୍ତୁ ସେହିଦିନଠାରୁ ରାଜା ନିଜର ବଡ଼ ଭଉଣୀ ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଲେ ଅନୁସନ୍ଧାନ କରି ସେ ଏହା ମଧ୍ୟ ବୁଝିଥିଲେ ଯେ ସୁଲେଖା କୌଣସି ଭିକାରୀକୁ ଭିକ ଦେଇନଥିଲା ଜଣେ ବାଟୋଇକୁ ସହାୟତା କରିଥିଲା ମାତ୍ର ସୁଲେଖା ସୁସ୍ଥ ହେଲା ହେଲେ ସେ ବିକଳାଙ୍ଗ ତଥାପି ରାଜା ତାଙ୍କୁ ବାହା ହେବାର ସିଦ୍ଧାନ୍ତ ଘୋଷଣା କଲେ ରାଜମାତା ଶଯ୍ୟାସାଇଥାନ୍ତି ରାଜାଙ୍କ ଭଉଣୀ ଯାଇ ତାଙ୍କ ପାଖରେ ରାଜାଙ୍କ ସିଦ୍ଧାନ୍ତ ବିରୁଦ୍ଧରେ ନାଲିସ୍ କଲେ କିନ୍ତୁ ରାଜମାତାଙ୍କ ବାରଣ ସତ୍ତ୍ୱେ ଅନୁତପ୍ତ ତରୁଣ ରାଜା ନିଜ ସିଦ୍ଧାନ୍ତରେ ଅଟଳ ରହିଲେ ରାଣୀ ସୁଲେଖାଙ୍କର ଆଚରଣରେ ସମସ୍ତେ ମୁଗ୍ଧ ହେଉଥାନ୍ତି सुभिधा सुभिधा थी थी राजा भउँकित हु पडु सुलेखा तणसि मंद व्यवहार गरु न सबै सुविधा असुविधा बुझु इतिमध्य सुलेखा एक पुत्र सन्त जन्मदिले याद्वारा राजा भउीब् ईर्षा हुँदै किदिन अतिथि आसियु राजकुमार बह को गले किसिम हठात असुस्थिले त अनुपस्थित सुजोग नै राजा भउी बुझैले ସୁଲେଖା ପ୍ରକୃତରେ ମାନବ ରୂପୀ ପିସାଚିଟିଏ ନହେଲେ ଗୋଟିଏ ହାତ ନଥିବା ସତ୍ତ୍ୱେ ସେ ରାଜାଙ୍କୁ କେମିତି ମହାଚ୍ଛନ୍ନ କଲା ରାଜମାତା ଭୂତ ପ୍ରେତ ପିସାଚଙ୍କ ପ୍ରତି ଖୁବ୍ ବିଶ୍ୱାସ ଥାଆନ୍ତି ତାଙ୍କ କନ୍ୟାର କେତେଜଣ ପରିଚାରିକା ସୁଲେଖାକୁ କେତେ ଥର ଶ୍ମଶାନରୁ ଫେରୁଥିବାର ଦେଖିଥିବା କଥା ମିଛରେ କହିଲେ ଏକେ ତ ତାଙ୍କ ପରାମର୍ଶ ଅମାନ୍ୟ କରି ତାଙ୍କ ପୁଅ ସୁଲେଖାକୁ ବିବାହ କରିଥିଲା ପୁଣି ସେ ପିସାଚି ବୋଲି ପ୍ରତ୍ୟକ୍ଷ ସାକ୍ଷୀ ବି ମିଳୁଛି ପୁଅର ମଙ୍ଗଳ ଦୃଷ୍ଟିରୁ ରାଜମାତା କଠୋର ନିଷ୍ପତ୍ତି ନେଲେ ସେ ତାଙ୍କ ସ୍ୱାମୀଙ୍କର ଅର୍ଥତଃ ପରଲୋକଗତ ରାଜାଙ୍କର କେତେକ ବିଶ୍ୱସ୍ତ ଅମାତ୍ୟଙ୍କୁ ଡାକି ଅନୁରୋଧ କଲେ ସୁଲେଖାକୁ ତା ପୁତ୍ର ସହ ଅରଣ୍ୟ ମଧ୍ୟକୁ ନେଇ ହତ୍ୟା କରାଯାଉ ଏକଥା ଯେମିତି କେହି ଜାଣିନପାରନ୍ତି ନିଃସାର୍ଦ୍ଧରେ ସୁଲେଖାକୁ ଆଉ ତା ପୁଅକୁ ହରଞ୍ଚାଲ କରିନିଆଗଲା ନଗରୀ ସୀମାନ୍ତରେ ଅରଣ୍ୟ ଘାତକମାନେ ରାଜମାତା ଆଉ ରାଜାଙ୍କ ଭଉଣୀଙ୍କ ଆଦେଶ ପାଳନ କରି ଯେତେ ଦୂର ସମ୍ଭବ ଅରଣ୍ୟର ଗଭୀର ପ୍ରଦେଶକୁ ଯାଇ ସୁଲେଖାକୁ ବଧ କରିବା ନିମନ୍ତେ ଉଦ୍ୟତେ ହେଲେ ସୁଲେଖା କହିଲା ମୁଁ ହାତଟିଏ ହରାଇଥିଲି ବର୍ତ୍ତମାନ ମୁଁ ମୁଣ୍ଡଟି ହରାଇବି କିନ୍ତୁ ମୋ ପୁଅର ଅପରାଧ କ'ଣ ତମେମାନେ ତାକୁ କାହିଁକି ମାରିବ ତମମାନଙ୍କ ଭିତରୁ କେହି ଜଣେ ତାକୁ ପାଳନ କର ରାଜା ଆସିଲେ ତମକୁ ବିଶେଷ ପୁରସ୍କାର ଦେବେ ଘାତକମାନେ କହିଲେ ରାଣୀ ମା ରାଜା ତ ଏକଥା ନିଶ୍ଚୟ ଜାଣିବେ ଆମେ ତୁମକୁ ମାରିଦେଇଛୁ ରାଜା କ'ଣ ଆମକୁ କ୍ଷମା ଦେବେ ସେତିକିବେଳେ ଶୁଭିଲା ଗୋଟିଏ ବାଘର ହେଣ୍ଟାଳ ଘାତକମାନେ କହିଲେ ରାଣୀମା ଆମେ ତୁମକୁ ତୁମ ଭାଗ୍ୟ ହାତରେ ଛାଡ଼ି ଦେଉଛୁ ଏତକ କହି ଘାତକମାନେ ପ୍ରାଣମୂର୍ଚ୍ଛା ଦୌଡ଼ିଲେ ପୁଅକୁ ଧରି ସୁଲେଖା ଧୀରେ ଧୀରେ ଆଗକୁ ଆଗକୁ ଗଲେ ଭୋର୍ ହେଇଆସୁଥାଏ ତାଙ୍କୁ ଭୀଷଣ ଶୋଷ ହେଲା ନଈ ଖୁବ୍ ଗଭୀର ମନେ ହେଲା ଗୋଟିଏ ହାତରେ ସେ ଶିଶୁକୁ କାଖେଇଥାନ୍ତି ତେଣୁ ସୁଅରେ ମୁହଁ ନ ଲଗାଇଲେ ପାଣି ପିଇବା ସମ୍ଭବ ନୁହଁ ସେ ତା ହିଁ କରିବାକୁ ଯାଉଛନ୍ତି ତ ଅନ୍ୟ କ୍ଳାନ୍ତ ହାତଟି ସାମାନ୍ୟ ଢିଲା ହୋଇଯିବା ମାତ୍ରେ ଶିଶୁଟି ସୁଅ ମୁହଁରେ ପଡ଼ିଯାଇ ଅଦୃଶ୍ୟ ହୋଇଗଲା କପାଳରେ କରାଘାତ କରି ସୁଲେଖା ବସି ରହିଲେ ତାଙ୍କର ସେତେବେଳେ ଅଧା ଅଚେତ ଅବସ୍ଥା ଠିକ୍ ଏତିକିବେଳେ ସେ ଶୁଣିଲେ ଏକ ସୁମଧୁର କଣ୍ଠସ୍ୱର ମା ତମେ ତୁମ ସନ୍ତାନକୁ ଫେରି ପାଇବାକୁ ଚାହୁଁଛ ନା ରାଣୀ ମା' କହିଲେ ହଁ ଅବଶ୍ୟ ଏଇ ନିଅ ଏଇ କଥା କହି କେହି ଜଣେ ତାଙ୍କ ଶିଶୁପୁତ୍ରକୁ ତାଙ୍କ କୋଳରେ ଥୋଇଦେଲେ ଆଉ ପଚାରିଲେ ମା ତୁମେ ତୁମର ବାହୁ ଫେରି ପାଇବାକୁ ଚାହୁଁଛ କି ସୁଲେଖା କହିଲେ ହଁ ଅବଶ୍ୟ ବେଶ୍ ପରମୁହୂର୍ତ୍ତରେ ସୁଲେଖା ଦେଖିଲେ ତାଙ୍କ ବାମ ବାହୁଟି ପୂର୍ବପରି ସ୍ୱାଭାବିକ ଅଛି ବିସ୍ମିତ ଆଉ ପୁଲକିତ ହୋଇ ସେ ପଛକୁ ଅନେଇଲେ ସକାଳର ସୁନେଲି ଆଲୋକରେ ଦୁଇଟି ଉଜ୍ଜଳ ମୂର୍ତ୍ତି ଅଦୃଶ୍ୟ ହୋଇଯାଉଥିଲେ ସୁଲେଖା ବ୍ୟାକୁଳ କଣ୍ଠରେ ପଚାରିଲେ ତମେ ଦୁଇଜଣ କିଏ ସେ ମୂର୍ତ୍ତି ଦୁଇଜଣ କହିଲେ ତମେ ଜଣେ କ୍ଷୁଦାର୍ଥ ପଥିକକୁ ଯେଉଁ ରୁଟି ଦୁଇଟା ଦେଇଥିଲ ଆମେ ସେ ରୁଟି ଦୁଇଟି ପଛରେ ଥିବା ଶୁଭେଚ୍ଛାର ମୂର୍ତ୍ତ ରୂପ ଆଉ ଗୋଟିଏ କଥା ମା ତମେ ଏଇଠି ବସିଥାଅ ତୁମ ସ୍ୱାମୀ ସୁସ୍ଥ ହୋଇ ନୌକା ଯୋଗେ ସେପାରିରୁ ଆସୁଛନ୍ତି ସେ ଏଇଠି ଆସି ପହଞ୍ଚିବେ ଏତିକି କହି ସେ ମୂର୍ତ୍ତି ଦୁଇଟି ଅଦୃଶ୍ୟ ହୋଇଗଲେ ସେ ଦୁହିଁଙ୍କ ଅଦୃଶ୍ୟ ରୂପ ଦେଖିବା ସହିତ ସୁଲେଖା ନଈ ସେପାରୀକୁ ଚାହିଁଥାନ୍ତି ଠିକ୍ ଏତିକିବେଳେ ଅଦୂରରୁ ଦେଖାଗଲା ନୌକାଟିଏ ଯେଉଁଥିରେ ଆସୁଥିଲେ ତାଙ୍କ ସ୍ଵାମୀ तरुण राजा